ଭାରତର ଚାରୋଟି ଧାମ ଭିତରୁ ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ ଧାମ। ଅତୀତ କୁହେ ଅନେକ ବିଧର୍ମୀ ରାଜାମାନେ ଶ୍ରୀକ୍ଷେତ୍ରର ମାନହାନି କରିବା ପାଇଁ ଆମ ମହାପ୍ରଭୁଙ୍କର ଧନ ରତ୍ନ ସବୁକୁ ଲୁଣ୍ଠନ କରି ଏଠାରେ ଅନ୍ୟ ଧର୍ମର ଧ୍ୱଜା ଉଡ଼େଇବା ପାଇଁ ସତତ ଚେଷ୍ଟା କରିଆସିଛନ୍ତି। ହେଲେ ଆମ ମହାପ୍ରଭୁ ଯେମିତି ରହସ୍ୟମୟ, ତାଙ୍କ ଲୀଳାଖେଳା ବି ସେମିତି ରହସ୍ୟମୟ। ନିଜ ଇଚ୍ଛାରେ ଥରେ ଅଧେ ନୁହେଁ, ଅନେକ ଥର ବିଭିନ୍ନ ସ୍ଥାନରେ ସେ ଆତ୍ମଗୋପନ ଲୀଳା ରଚିଛନ୍ତି। ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଶାସନ କାଳରେ ମୋଗଲ ସୁବେଦାର ତକି ଖାଁଙ୍କ ନଜର ପଡ଼େ ଶ୍ରୀକ୍ଷେତ୍ର ଉପରେ। ଗଜପତିଙ୍କ ସହ ଭୀଷଣ ଯୁଦ୍ଧ ହୁଏ। ଜଗନ୍ନାଥ ସଂସ୍କୃତିକୁ ଭୁଲୁଣ୍ଠିତ କରିବାକୁ ସମସ୍ତ କଳବଳ ଲଗେଇ ଦିଏ ତକି ଖାଁ। ଗଜପତିଙ୍କ ପୁତ୍ର ଭାଗୀରଥୀ ଗଞ୍ଜାମ ଆଠଗଡ଼ ରଜା ଜଗନ୍ନାଥ ହରିଚନ୍ଦନଙ୍କ ସୈନ୍ୟ ସହାୟତା ନିଅନ୍ତି। ପୁରୀ ଆଉ ଖୋର୍ଦ୍ଧାରୁ ଯବନମାନଙ୍କୁ ତଡ଼ିଦେବାରେ ମଧ୍ୟ ସଫଳ ହୁଅନ୍ତି। ତଥାପି ତକି ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଏନି। ତକି ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନିଏ। ଖବର ଗଜପତିଙ୍କ ପାଖରେ ପହଞ୍ଚିବାରୁ ମହାପ୍ରଭୁଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ ପାଇଁ ଚିନ୍ତା କରାଗଲା। ଦୋବନ୍ଦ ଘାଟରେ ଦିଅଙ୍କୁ ଚାପରେ ବିଜେ କରାଇ ବାଣପୁର ନିକଟ ନଈରି ଗ୍ରାମର ହରିଶ୍ଚର ମଣ୍ଡପ ଓ ପରେ ଖଲିକୋଟର ଚିକିଲିରେ ନେଇ ରଖାଗଲା। ଠାକୁର ସ୍ଥାନାନ୍ତର ହୋଇଥିବା କଥା ତକି ଖାଁ ଜାଣିପାରେ, ଫଳରେ ମହାପ୍ରଭୁଙ୍କୁ ପୁଣି ଥରେ ଆଉ ଏକ ସୁରକ୍ଷିତ ସ୍ଥାନରେ ରଖିବାକୁ ମନସ୍ଥ କରାଯାଏ। ଗଜପତି ନିର୍ଦ୍ଦେଶ ଦିଅନ୍ତି ମହାପ୍ରଭୁଙ୍କୁ ନେଇ ଆସିବା ପାଇଁ। ସେବକମାନେ ସେଇଆ କରନ୍ତି। ଚିଲିକାର କୂଳେ କୂଳେ ପ୍ରଥମେ ବାଣପୁର ଓ ତାପରେ ଆଠଗଡ଼କୁ ନିଆଗଲା ବଡ଼ ଠାକୁରଙ୍କୁ। ନିଜ ଅଞ୍ଚଳକୁ ମହାପ୍ରଭୁ ଆସୁଥିବା କଥା ଶୁଣି ଯେତିକି ଆନନ୍ଦିତ ହେଉଥାନ୍ତି, ସେତିକି ମର୍ମାହତ ହେଉଥାନ୍ତି ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନ। ହାତୀବାରୀ ପର୍ବତ ପାଖରେ ବୃକ୍ଷପୂର୍ଣ୍ଣ ଜଙ୍ଗଲ ଭିତରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ମାତ୍ର 45 ଦିନ ମଧ୍ୟରେ ଠିଆ ହୁଏ ମାରଦା ମନ୍ଦିର। ସ୍ଥାନୀୟ ମଥୁରା ଗ୍ରାମର ଶିଳ୍ପୀମାନେ କୁନ୍ଦା ପଥରରେ ଠିଆ କରନ୍ତି ବଡ଼ ଠାକୁରଙ୍କ ପାଇଁ ଛୋଟିଆ ଦେଉଳ। ସୁରକ୍ଷା ଦୃଷ୍ଟିରୁ ଏହା ଥିଲା ଅତି ଉତ୍ତମ ସ୍ଥାନ। ହାତୀବାରି, ଅସୁରେଇ ଓ କୁକୁଡ଼ିଆ ପାହାଡ଼ ଘେରି ରହିଥାଏ ଏହି ମନ୍ଦିରକୁ। ଘଞ୍ଚ ଜଙ୍ଗଲ ଭିତରେ ମାରଦା ବା ବାଡ଼ିଆ ଆଟୁ ଶୈଳୀର ମନ୍ଦିରକୁ ବାହାର ଶତ୍ରୁର ଚିହ୍ନଟ କରିବା ସମ୍ଭବ ନୁହେଁ। ଏଣୁ ସେଇଆ କରନ୍ତି ରାଜା ଜଗନ୍ନାଥ ହରିଚନ୍ଦନ। ଗଜପତି ରାମଚନ୍ଦ୍ରଙ୍କୁ ମଧ୍ୟ ଶରଣ ଦେଇଥିଲେ ଆଠଗଡ଼ ରାଜା। ଭୂଇଁ ତଳେ ନଅର ତୋଳି ରଖିଥିଲେ ବୋଲି କେହି କେହି କୁହନ୍ତି। ମହାପ୍ରଭୁ ବିଜେ କରନ୍ତି ଆଠଗଡ଼ ମାଟିରେ। ମାରଦା ଶୈଳୀର ମନ୍ଦିର ତୋଳାଯାଇଥିବାରୁ ସ୍ଥାନର ନାମ ହୁଏ ମାରଦା। ଆଉ ଏଇଠି ଦୀର୍ଘ 2 ବର୍ଷ 4 ମାସ କାଳ ଠାକୁର ଅବସ୍ଥାନ କରନ୍ତି। ସମୟକ୍ରମେ ମୃତ୍ୟୁ ଘଟେ ତକି ଖାଁର। ତକିର ମୃତ୍ୟୁ ପରେ ମଧ୍ୟ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରାଇବା ସମ୍ଭବ ହୁଏନି। ଏପଟେ ଓଡ଼ିଶାର ସୁବେଦାର ହୁଏ ମୁର୍ଶିଦୁଲି ଖାଁ। ଶ୍ରୀମନ୍ଦିର ଶୂନ୍ୟ ପଡ଼ିଥିବାରୁ ପୁରୀରୁ ମିଳୁଥିବା ରାଜକୋଷ ଅହେତୁକ ଭାବେ କମିଯାଏ। ତୀର୍ଥଯାତ୍ରୀ କର ବାବଦକୁ 9 ଲକ୍ଷ ଟଙ୍କାର ଘାଟା ଖାଏ ମୋଗଲ ସଲତନପତ୍। ତେଣୁ ସେମାନେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ ପୁନର୍ବାର ଶ୍ରୀକ୍ଷେତ୍ରରେ ପୁନଃସ୍ଥାପନା କରିବେ। ଗଜପତିଙ୍କୁ ଶରଣ ଦେଇଥିବାରୁ ଏହାକୁ କୁହାଯାଏ ଶରଣ ଶ୍ରୀକ୍ଷେତ୍ର। ଖାଲି ସେତିକି ନୁହେଁ, ଗଜପତି ମଧ୍ୟ ଏଠାକାର ରାଜାଙ୍କୁ ସମୁଚିତ ସମ୍ମାନ ଦେଇଛନ୍ତି, ଯାହାର ସ୍ମାରକୀ ସ୍ୱରୂପ ଆଜି ବି ବଡ଼ ଦେଉଳ ଚୂଡ଼ାକୁ ମହାଦୀପ ଉଠିଲେ ଆଠଗଡ଼ ରାଜାଙ୍କ ନାଁ ଡାକ ପଡ଼େ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ।
जदि आपणक आमर यह भिडी भल लगला तेब आम चेल को सब्सक्राइब करूँ। आँ बेल आइकन दबाइबा को जमा भी भूलिबेनी।